କାଉଛି ଦଉନାହାନ୍ତି ଦେ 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 ମତେ ଦେ ଦେ ଦେନି ଦେ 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 ସେ ଆମ୍ବ ପାଚି ତା ପାଖରେ ଥୋଇଲୁ ସେ ଖାଉ ସବୁ ମୁଁ ଖାଉ ଦିଟା ଧରୁନା ଆଗେ ସେ ଟାକ ତା ଦେହରେ ବସି କର ନାଲିଟା ତ ଟିକିଟା ଯୋଉଟା ଧରା ଯୋଉଟା ସେ ଧରିପାରିବ ପୁରା ଟିକିଟା ସିନା ଧରା କଥା ମୁଁ ଚାଲିଥାଉ ଯଦି ସେ କେମିତି କରୁଛି ଲାଷ୍ଟକୁ ଯେତେବେଳେ ସରିବ ସେତେବେଳକୁ ଉଠିବା କହୁଛି କି ମୁହଁ ହଉଛି ଧରିଛି ଥୋଇକି ବଇଛି ନହେଲେ ସେ ଟିକିଟା ଧରିଛି ଟିକିଟା ତା ହାତକୁ ଆଗେ ଦଉନୁ ରେ ଟିକିଟା ନାଲିଟା ଖସି ଯାଉଛି ତା ହାତକୁ ଧରିପାରୁନି କଲୁ କି କରୁଛି ସାରିବି ଏ ବାୟାଣୀ ଶେଷ ଭିଡ଼ିଓ ନାଇଁ ଦୁଇଟା ହେଲା କରିବା ସରିଆ ଉଠଉଛି